ଚା। ଚାହା ସକାଳର ପ୍ରଥମ ସ୍ୱାଦର ସ୍ପର୍ଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଚା'କୁ ବିକ୍ରି କରି କେହି କେହି ନିଜର ଗୁଜୁରାଣ ମେଣ୍ଟାନ୍ତି। ହେଲେ ଆମେ ଏମିତି ଏକ ବ୍ୟକ୍ତି ବିଶେଷଙ୍କ ପାଖରେ ପହଞ୍ଚିଛୁ ଯେ ନିଜର ଚା'ର ସ୍ୱାଦ ଚଖାଇବା ସହ ସମାଜସେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶିବଶଙ୍କର ଜେନା ଇଜ୍ ଏ ରିନାଉଣ୍ଡ ସୋସିଆଲ ୱାର୍କର ହି ଅଲୱେଜ୍ ଟ୍ରାଇଂ ହାଉ ଟୁ ହେଲ୍ପ ଦ ପୁଅର ପିପଲ୍ସ। କିନ୍ତୁ ସ୍ୱଳ୍ପ ଉପାର୍ଜନରୁ ବହୁ ଅର୍ଥ ବିନିଯୋଗ କରନ୍ତି ସମାଜସେବାରେ। ସମାଜସେବା ତାଙ୍କର ନିଶା ପାଲଟିଛି। ସବୁବେଳେ ଦିନ ଦରିଦ୍ର ଏବଂ ମାନବ ସେବା କରିବା ପାଇଁ ସୁଯୋଗ ଖୋଜୁଥାନ୍ତି ଏହି ବିରଳ ମଣିଷ ଜଣକ। ହେଇଗଲାଣି 70 ବର୍ଷରେ ସେ ବହୁତ କଷ୍ଟ କରି ଆସିଛନ୍ତି। ଏଠି ବରଗଡ଼ରୁ ଆଣିଥିଲେ, ସେମାନଙ୍କୁ ସହଯୋଗ କରିଛନ୍ତି, ସାଇକେଲ ସବୁ ଦେଇଛନ୍ତି। ଆଉ ଏଠି ବି ଆମ ସ୍କୁଲ ବୋର୍ଡ଼ ସ୍କୁଲ ପିଲାମାନଙ୍କୁ ସମସ୍ତଙ୍କୁ ପ୍ରତ୍ୟେକ ବର୍ଷ January 26 ଚକୋଲେଟ୍ ଖାଇବା ସବୁ ଦିଆହେଉଛି। ଛୋଟବେଳୁ ଯେଉଁ କଷ୍ଟଟି ମୁଁ ପାଇଛି ସେ ଗୋଟା ମନ ଭିତରେ ଥିଲା ଯେ ମୁଁ ତ କିଛି କରିବି ସମାଜ ପାଇଁ, ଗୋଟେ ଭଲ ସମାଜସେବୀ ହେଇପାରିବି ଆଉ ଲୋକଙ୍କ ସେବାରେ କିଛି ଲାଗିପାରିବି। ବହୁତ କିଛି ଇଚ୍ଛା କରିବା ପାଇଁ ହେଲେ ଛୋଟ ଚା' ଦୋକାନଟେ ତ କରିଛି, ସେଇ ତା ଭିତରୁ ସମୟ ବାହାର କରୁଛି, ତା ଭିତରୁ ପଇସା କିଛି ସଞ୍ଚୟ କରିକି ଅନ୍ୟମାନଙ୍କ କାମରେ ଲାଗିପାରୁଛି। ପ୍ରାୟ 15 ଦିନ ଖଣ୍ଡେ ହେବ ତାର ଏଇ ଗୋଟେ ନୂଆ ଚିନ୍ତାଧାରା ମନକୁ ଆସିଛି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସାମିଲ ହେଇଛି। ଆମେ ତା ଭବିଷ୍ୟତ ଉଜ୍ଜଳ କାମନା କରୁଛୁ, ଆଶା କରୁଛୁ ସେ ଏମିତି ଭବିଷ୍ୟତ ଏମିତି ଭଲ ଭାବରେ ଲୋକଙ୍କର ସେବା କରି ଚାଲିଥାଉ। उसके पास ऐसा पैसा भी ज़्यादा नहीं था। उसका पिताजी क्या किया उसके उसके लिए, पिताजी के साथ हाथ बटाया वो पहले चाय दुकान के लिए, वो चाय बना के वो फेमस हो गया, सब वो सिबा सिबा वो बुला रहे उसको। ଚାହାବାଲା ହେଇକି କେବେ ମୋଦି ହେଇପାରିବିନି, ସହାୟତା କେବେ ରୋକିବିନି, କିଛି ଚେଷ୍ଟା କରିବି କିଛି ପରିବର୍ତ୍ତନ କରିବା ପାଇଁ।